ସମୁଦ୍ର ମୁହାଁ କୁନି କଇଁ ଛସାବକ ଋଷିକୁଲିଆ ମୁହାଣରେ ବିରଳ ପ୍ରଜାତିର ଅଲିବ୍ରିଡ଼ଲେ କଇଁଛ ଦୀର୍ଘ 50 ଦିନ ପରେ ଏବେ ଅଣ୍ଡାରୁ ଛୁଆ ବାହାରିଛନ୍ତି କଇଁଛ ଛୁଆମାନେ ଧୀରେ ଧୀରେ ହୋଇ ସମୁଦ୍ର ମଧ୍ୟକୁ ଚାଲିଯାଉଛନ୍ତି କୁନି କୁନି ପାଦରେ ଗୁରୁଣ୍ଡି ଗୁରୁଣ୍ଡି ହୋଇ ସମୁଦ୍ର ମୁହାଁ ଚାଲୁଛନ୍ତି ଲକ୍ଷ ଲକ୍ଷ କୁନି କଇଁଛ ଏଭଳି ଏକ ମନୋରମ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଋଷିକୁଲିଆ ମୁହାଣରେ ଗତ ମାର୍ଚ୍ଚ ମାସରେ ଋଷିକୁଲିଆ ମୁହାଣରେ ବିରଳ ପ୍ରଜାତି ଅଲିଭ୍ ରିଲେ କଇଁଛଙ୍କ ଗଣ ଅଣ୍ଡାଦାନ ଆରମ୍ଭ ହୋଇଥିଲା ଚଳିତ ବର୍ଷ ଗଣ ଅଣ୍ଡାଦାନରେ ସର୍ବକାଳୀନ ରେକର୍ଡ ହୋଇଥିଲା କାରଣ ଗଣ ଅଣ୍ଡାଦାନ ପରେ କିଛି କିଛି ସ୍ଥାନରେ ସାଧାରଣ ଅଣ୍ଡାଦାନ ହୋଇଥିଲା ଗଣ ଅଣ୍ଡାଦାନ ସମୟରେ ପ୍ରାୟ 6,37,000 କଇଁଛ ଅଣ୍ଡାଦାନ କରିଥିବା ବେଳେ ସେଥିରୁ କିଛି ନଷ୍ଟ ହୋଇଥିଲେ ବି ଏବେ ଲକ୍ଷ ଲକ୍ଷ କୁନି କଇଁଛ ଶାବକ ସମୁଦ୍ରକୁ ମୁହାଁ ହୋଇଛନ୍ତି ସୁଦୂର ଶ୍ରୀଲଙ୍କାରୁ ବିରଳ ପ୍ରଜାତି କଇଁଛମାନେ ଆସିଛନ୍ତି ଗଭୀର ନୀଳ ସମୁଦ୍ର ଜଳରାଶିରେ କଇଁଛଙ୍କ ମିଳନ ମିଳନ ପରେ ଗଣ ଅଣ୍ଡାଦାନ ଏବଂ ପରିଶେଷରେ ଅଣ୍ଡାରୁ ଫୁଟି କୁନି କୁନି କଇଁଛ ଶାବକମାନେ ସମୁଦ୍ରକୁ ଯିବାର ଦୃଶ୍ୟ ଅତ୍ୟନ୍ତ ମନୋରମ ଅଣ୍ଡାରୁ ଛୁଆ ଫୁଟିବା ଗତ 15 ତାରିଖରୁ ଆରମ୍ଭ ହୋଇଛି ଏହା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି ଅଣ୍ଡା ଦେବାର 45ରୁ 50 ଦିନ ପରେ ମୁଖ୍ୟତଃ ସେହି ଅଣ୍ଡାରୁ ଛୁଆ ବାହାରିଥାନ୍ତି ଛୁଆଗୁଡ଼ିକ ସ୍ୱତଃପ୍ରବୃତ ଭାବେ ବର୍ତ୍ତମାନ ସମୁଦ୍ର ମୁହାଁ ହେଉଥିବା ଦେଖିବାକୁ ମିଳିଛି ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୁରୁଣା ପୋଡ଼ାମପେଟା ଗ୍ରାମ ନିକଟସ୍ଥ ବେଳାଭୂମିର ବାଲୁକାରାଶି ମଧ୍ୟରେ ପୋତି ହୋଇ ରହିଥିବା ଅଣ୍ଡାଗୁଡ଼ିକରୁ ଛୁଆ ଫୁଟିବା ପରେ ବେଳାଭୂମିକୁ ଉଠି ସମୁଦ୍ର ଅଭିମୁଖେ ଯିବା ସହ ନୂଆ ଠିକଣା ପାଉଥିବା ଦେଖିବାକୁ ମିଳିଛି ଏହି ପ୍ରକ୍ରିୟା ରାତ୍ରର ଥଣ୍ଡା ପରିବେଶରେ ଆରମ୍ଭ ହୋଇ ସକାଳୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଚାଲୁଥିବା ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି ଚଳିତ ବର୍ଷ ଅଲିଭ୍ରିଡ଼ଲେ କଇଁଛମାନେ ଗୋଟେ ମାସ ଆଗରୁ ଆସିଯାଇଛନ୍ତି ଆଉ ଏଇଟା ଗୋଟେ ବିରଳ ରେକର୍ଡ଼ ଥିଲା 30 ବର୍ଷ ପରେ ଯେଉଁଟାକି 6.5 ଲାକ୍ଷ ଟୋଟାଲ୍ ଆସିକି ଯେଉଁ ସାମୂହିକ ଗଣ ଅଣ୍ଡାଦାନ କରିଥିଲେ ଋଷିକୁଲିଆ ବେଳାଭୂମିରେ ଏଇଟା ଆମ ପାଇଁ ଗୋଟେ ବିରଳ ରେକର୍ଡ଼ ଥିଲା ବର୍ତ୍ତମାନ ତା'ର ସମୟ ଆସିଯାଇଛି 45 ରୁ 50 ଦିନ ସମୟ ହେଲା ପରେ ଏବେ ବର୍ତ୍ତମାନ କାହିଁ ସେ ଛୁଆ ଗୁଡ଼ାକ ଏବେ ଅଣ୍ଡାରୁ ଫୁଟିକି ସମୁଦ୍ର ମୁହାଁ ହୋଇଛନ୍ତି ଚଳିତ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ବର୍ତ୍ତମାନ ସମୁଦ୍ର ମଧ୍ୟକୁ ଏ କୁନି ଅଲିବ୍ରିଡ଼ଲେ ମାନେ ସେମାନେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି ଏବଂ ଏମାନେ ପ୍ରତିବର୍ଷ ଏଇ ଅଲିବ୍ରିଡ଼ଲେ ଗଣ ଅଣ୍ଡାଦାନ ଏଠାରେ ହୋଇଥାଏ ସେପଟେ ଏହି କୁନି କୁନି ଅଲିଭ୍ରିଡ଼ଲେ କୁନି ଶାବକ କେମିତି ସୁରକ୍ଷିତ ଭାବେ ନିଜ ଘରକୁ ଯିବେ ସେ ନେଇ ସମସ୍ତେ ଲାଗି ପଡ଼ିଛନ୍ତି ବ୍ରହ୍ମପୁର DFO ସନି ଶେଖରଙ୍କ ନିର୍ଦ୍ଦେଶକ୍ରମେ ଖଲିକୋଟ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ସାମୁଦ୍ରିକ କଇଁଛ ଛୁଆଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ସେହିପରି କଇଁଛ ଶାବକମାନେ ସମୁଦ୍ରକୁ ଯିବା ସମୟରେ ବାଟବଣା ହେଉଥିବା ଯୋଗୁଁ ସେମାନଙ୍କୁ ସୁରକ୍ଷିତ ଭାବେ ସମୁଦ୍ରରେ ଛାଡ଼ିବା ନିମନ୍ତେ ସ୍ଥାନୀୟ ବାସିନ୍ଦା ସ୍ୱେଚ୍ଛାସେବୀମାନେ ଏକାଠି ସଂଗ୍ରହ କରି ସମୁଦ୍ର ଭିତରେ ଛାଡ଼ୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ତେବେ ଏହି କଇଁଛ ଶାବକଙ୍କୁ ଦେଖିବା ନିମନ୍ତେ ଋଷିକୁଲିଆ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ଆମର ଆହ୍ୱାନ ହେଉଛି ଯେଉଁ କଇଁଛମାନେ ବାଟବଣା ହେଇ ଖରାରେ ତଥା ବିଭିନ୍ନ ଅକାଳରେ ମୃତ୍ୟୁବରଣ କରୁଛନ୍ତି ତାକୁ କେମିତି ସୁରକ୍ଷା ନେଇ ଆମେ ସମୁଦ୍ରରେ ପହଞ୍ଚାଇବୁ ଆଉ ପରିବେଶର ଯେଉଁ ସନ୍ତୁଳକୁ ଆମେ କେମିତି ରକ୍ଷା କରିପାରିବୁ ଆମର ମୁଖ୍ୟ ଉଦ୍ଦେଶ୍ୟ ସକାଳୁ ଭୋରରୁ ଆସୁ ଆମେ ସକାଳ 6ଟାରୁ ଆସୁ ଦେଖିଲୁ ବହୁତ ସଂଖ୍ୟକ ଅଲିଭ୍ରିଡ଼ଲେ କଇଁଛ ଛୁଆଗୁଡ଼ିକ ବାଟବଣା ହେଇ ଅନ୍ୟ ଦିଗରେ ଯାଉଛନ୍ତି ତେଣୁ ତାକୁ ଠିକ୍ ଭାବରେ ଇଏ କରିକି ଆଣିକି ସମୁଦ୍ର ଗର୍ଭରେ ତାଙ୍କୁ ସେମାନଙ୍କୁ ଛାଡ଼ୁଛୁ ବହୁତ ଖୁସି ଲାଗୁଛି ସେମାନଙ୍କର ସେମାନଙ୍କୁ ଦେଖିଲେ ବି ଆତ୍ମହରା ଲାଗୁଛି ଚଳିତ ବର୍ଷ ବିରଳ ପ୍ରଜାତିର ଅଲିଭ୍ରିଡ଼ଲେ କଇଁଛଙ୍କ ରେକର୍ଡ଼ ସଂଖ୍ୟକ ଗଣ ଅଣ୍ଡାଦାନ ହୋଇଥିବା ବେଳେ ଆସନ୍ତା ବର୍ଷରେ କିଭଳି ଆହୁରି ଅଧିକ ସଂଖ୍ୟକ ଗଣ ଅଣ୍ଡାଦାନ ହେବ ସେନେଇ ବନ ବିଭାଗ କଇଁଛ ସୁରକ୍ଷା ସମିତି ସ୍ଥାନୀୟ ବାସିନ୍ଦା ମତ୍ସ୍ୟଜୀବୀ ଓ ସ୍ୱେଚ୍ଛାସେବୀମାନେ ଏବେଠାରୁ ହିଁ କଇଁଛଙ୍କ ସୁରକ୍ଷାକୁ ନେଇ ସଚେତନ କାର୍ଯ୍ୟକୁ ଆହୁରି ବୃଦ୍ଧି କରିସାରିଲେଣି ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍